भगवान मनीष को जन्म देला बेले ता संगे दुख कष्ट हस कांद सबू देइछन्ति। अन्य कहार दुखरे दिन कटिला बेले आउ कहार खुशी रे दिन सरी जाइछे। हेले कहारी दुख कष्ट को देखी हस परिहास करिबा आदौ उचित नहे। आज मु तम मानकु से दुख कष्ट हस परिहास विषय रे गोटे सुंदर कहानी कहबी। तमाने सुनिब? गोटे गाँव रे माधव बोली गोटे गौड़ पिलाटी थिला। तार स्त्री गौरी। गौरी घर काम सांगरे रोसई बास काम भी करे। माधव नीति दिन गाई गोठ को नहीं जंगल को चरईबा जाए। दिन सारा गाई मानू जंगल चरईबा छाड़ी दिए। ए गछरू से गछ चढ़ी फल तोली खाए। संजा जेतेबेले हुए गाई माने चरी बुली सारिला परे माधव से गाई मानू नहीं पुणी गाँ को फेरी आसे। दिनकर घटना वर्षा दिन माधव गाई मानू जंगल को नहीं बाहर थाए। गौरी ए गौरी अरे गाई फिटेलु ना नहीं मो? हाँ हाँ फिटाई देइछि। हेइडी बस आस टिके देखि जाई जिवो। मते तू बुद्धि शिखा ना बुझिलु। मु कोन कहउथिले कि ए चला बाटरे साप देखो केते सब जीव जंतु बुलुथिबे। मु कोन जाननी हला मो चिंता छाड़े। मु कोन जंगल को बेसी बाट जाउ दिगिलो हैं पानी पड़ी पूरा एटा ना घास सब उठी गलानी। सेही गातरे तो बड़ बड़ जंतु थिबा बे मते भय लागुची। ए ठेंगेडी देखिछुटी ए ठेंगेणी जेपन तो मो हाथ रे अछि साप तो साप ता बापा भी मो पाख माडिबनी बुझिलु। बेळ होय गलानी छाड़ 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 उठ जिवा। अरे वाह वाह मस्त जामुकोली। कौन कुटे है? उफ बोलो बोलो ए गौरी आलो मरी गली लो बो। ए बाबा मरी गली लो बो। ए कोन हैला बो? खाली कुंडे होचलो बो। कुंडे होची? ए अंगीरे तो पिछुआती कुंडे माने कोन हबो? जामा खोली के एडी गड़ी पड़ो। मु गोबर लगै होची भलो होई जिवो। चला बड़ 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 बार बार करी कहली टिके देखि जाई जीव बोली मो कथा के सुनुची। आलो मु कोन जानतिली बिचुआ दिडा गछि बोली। हां तमे तो कुनी पिला हैछ किछि जानि पारु ना। सब बेले जंगल को जाउछ सेते गछ पत देखुछ को जानि पारु ना ओ गछ के कोन बोली। आते कोन दोष गुण जानि पारु ना। हां सुनो एथर सावधान होई के जीव आ मत पर कहबनी। हौलो मा चंडी तोरी कथा रहू। हां रहू। Mas
ଆଜି ବିଛୁଆତି ମତେ ହୀନସ୍ତା କଲା। ଏ ବିଛୁଆତି କୁଣ୍ଡିଆକୁ ଡରିକି କ'ଣ ମୁଁ ମିଠା ଜାମୁକୋଳି ଛାଡ଼ିଦେବି? କେବେ ନୁହେଁ। ମିଠା ମିଠା ଦେଖି ଜାମୁକୋଳି ମନ ମୋର ଖେଳୁ ଅଛି ଦୋଳି। ଖାଇବି ମୁଁ ମିଠା ଜାମୁକୋଳି ନାଚି ଗୀତ ଗାଇ ମାରି ତାଳି। ମିଠା ମିଠା ଦେଖି ଜାମୁକୋଳି ମନ ମୋର ଖେଳୁ ଅଛି ଦୋଳି। ଖାଇବି ମୁଁ ମିଠା ଜାମୁକୋଳି ନାଚି ଗୀତ ଗାଇ ମାରି ତାଳି। କିଏ ରେ ତୁ? ଏଇଠି କ'ଣ କରୁଛୁ? ମୁଁ ମାଧିଆ ଜାମୁକୋଳି ଖାଉଛି। କୋଳି ଖାଉଛୁ ନା ମତେ ଥଟ୍ଟା କରୁଛୁ? ତମ ନାଚ ଦେଖି ମତେ ହସ ମାଇଲା, ମୁଁ କ'ଣ କରିବି? ମୋ ନାଚ ଦେଖୁଛୁ ଆଉ ହସୁଛୁ? ରହ ତୋତେ ଦେଉଛି ପାନେ, ତୋତେ ଆଜି ମାରି ଖାଇଯିବି। ନହେଲେ ତୁ ସମସ୍ତଙ୍କୁ ଏ କଥା ଯାଇ କହିଦେବୁ। ନାଇଁ ନାଇଁ ଭାଲୁ ଭାଇନା, ମୁଁ କାହାରିକି କିଛି କହିବିନି। ମତେ ତୁ ଛାଡ଼ି ଦେ। ତୁମ ଦୁଇ ଗୋଡ଼ିଆଙ୍କୁ ବିଶ୍ୱାସ ନାହିଁ। ଦରକାର ପଡ଼ିଲେ ତମେ ସବୁ ଗଥର ବି ପାଦ ଧରିବ। ମତେ କ୍ଷମା କରିଦିଅ। ମୁଁ କିଛି ଦେଖିନି କି କିଛି ଶୁଣିନି। ବେଶୀ ଚାଲାକି କରେନି, ତତେ ମୁଁ ଛାଡ଼ିବିନି। ମତେ ବିଶ୍ୱାସ କର, ମୁଁ କାହା ଆଗରେ କିଛି କହିବିନି। ହଉ ଏଥରକ ଛାଡ଼ିଦେଲି। ମନେ ରଖ, ମୋ ସାଙ୍ଗରେ ଚାଲାକି କଲେ ପ୍ରଭୁ, ମଣିଷ ବଞ୍ଚିଗଲା। ବାପା ମାଧିଆ, ଘରକୁ ପଳାରେ ବାପା। ରାଣ ନିୟମ ଦେଇ ତ କହୁଥିଲା କାହାରିକୁ କହିବିନି, ତଥାପି ବିଶ୍ୱାସ ନେଇ ଆକୁ ଯାଏ ଦେଖେ। ପାଣି ଲାଗିଛି ନା କ'ଣ? ଜଙ୍ଗଲରୁ ଆସିଲା ବେଳଠୁ ହସି ଚାଲିଛ? ନାଇଁ ମ, ସେ କିଛି ନୁହଁ, ଏମିତି ଗୋଟେ କଥା ମନେ ପଡ଼ିଗଲା ତ। କଥାଟା ଯେ ଏମିତି ତମେ ହସି ଚାଲିଛ? ଛାଡ଼ ସେ କଥା। ନାଇଁ କିଛି ଗୋଟେ ହେଇଥିବ ନା। ଆଉ ହେଲେ କିଛି ହେଇନି ମ। ଏ ତମକୁ ମୋ ରାଣ କହିବନି? କହିଲି ପୁରା କିଛି ନୁହଁ ବୋଲି। କିଛି ଗୋଟେ ହେଇଥିବ ନା। ଆଉ ଓହୋ, ସେ କଥା ମୁଁ କହିପାରିବିନି। ତମ ମୋ ରାଣ ପକେଇଲେ କହିବନି? ହେଲେ ମୁଁ ପୁରା ରାଣ ଖାଇଛି, ସେ କଥା କହିପାରିବିନି। ମୋଠୁ ଏମିତି ଅଧିକ କିଏ ଯେ ତମେ ରାଣ ଖାଇଛ କହିପାରିବନି? ଓହୋ, ତୁ କଥାଟା ବୁଝୁନୁ ଆଉ। ହଁ, ମୁଁ କାହିଁ ବୁଝିବି? ବୁଝିବାକୁ ଏଥର ଆଉ କିଏ ଆସି ଯାଇଥିବ। ଆଲୋ, ଇଏ କ'ଣ କରୁଛୁ? କ'ଣ ଆଉ କରିବି ଯେ? ଆମ ଦି ଜଣଙ୍କ ଭିତରେ ଯେତେବେଳେ ଫାଟ ପଡ଼ି ସାରିଲାଣି, ମୁଁ ଆଉ କ'ଣଟା କରିବି ଯେ? ଏ ଗୌରୀ, ଆଲୋ ଏ ଗୌରୀ, ମୋ ସୁନାଟା ପରା, ମୋ ଉପରେ ରାଗ ନାଲୋ। ଆଲୋ ମୋ ସୁନାଟା ପରା, ଧନଟା ପରା। ଶୁଣ, କହିବି ଯେ, ହେଲେ ଯେମିତି ଗୋଟେ କାନରୁ ଦି କାନ ନ ହୁଏ। ଏତିକି ଭରସା ନାଇଁଟି? ତୁ ଚାଉ ଖାଲି ଏତେ ସରାଗ। ଶୁଣ ଶୁଣ ଶୁଣ, ମୁଁ କହୁଛି ଶୁଣ। ଆଜି ସକାଳେ ଯେତେବେଳେ ମୁଁ ଜାମୁକୋଳି ଗଛରେ ଚଢ଼ିକି ଜାମୁକୋଳି ଖାଉଥିଲି, ଗୋଟେ ଭାଲୁ ଆସିକି ଜାମୁକୋଳି ଖାଇଲା। ଜାମୁକୋଳି ଖାଇକି ନାଚିଲା। ଆଉ ଦେଖିବୁ କେମିତି ନାଚିଲା। ଏମିତି ନାଚିକି ନାଚିଲା ନାଚିଲା ତ ପଡ଼ିଗଲା। ଚାଲ ଖାଇବ ଚାଲ। ଚାଲ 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 ଚାଲ। ମୁଁ ଏଥର ତାକୁ ଖାଇବି। ଭାଲୁ ନା ତମେ? ରେ ଦଗାଦିଆ ମଣିଷ, ମିଛ ରାଣ ନିୟମ ଦେଇ ମତେ ଠକିଲୁ। ଏଥରକ ଫଳ ପା। ମୋର କିଛି ଦୋଷ ନାହିଁ ଭାଲୁ ନା। ମୋ ସ୍ତ୍ରୀ ମନରେ ପଡ଼ିଛି, ମୁଁ ସବୁ କରୁଛି। ଯାଉନୁ କହିବ ତ। ମୁଁ କିଛି ଶୁଣିବିନି। ତୁ କଥା ଦେଇ କଥା ରଖିନୁ।
তোতে মু খাইবি মানে খাইবি। ভালো না না ମୁଁ ଆକୁ ଜୋର କରି ଖାଇଲି ବୋଲି ସିନା ନନା ମୁଁ ତ ହାତ ଜୋଡୁଛି ରାଣ ଚାହୁଁଛି ଆମେ କାହାକୁ କହିବୁନି ନନା ଆମେ କାହାକୁ କହିବୁନି। ତୁମକୁ ବିଶ୍ୱାସ କରିବାର ମୂର୍ଖାମି ମୁଁ ଆଉ କରିବିନି। ଆମକୁ ଏଇଥରକ କ୍ଷମା କରିଦିଅ ଭାଲୁ। ହଁ ନା ନା ତମ ଭାଉଜ ମାନେ ଭାଉଜ ବି ତମକୁ କେତେ ଗୋପନ କଥା କହୁଥିବେ ତମ ରୁଷରେ ତମେ ତାଙ୍କ ମାନ ଭାଙ୍ଗୁଥିବ ଗୋଟେ ଥର ଆକୁ ସାନ ଭାଇ ବୋଲି ଭାବି କ୍ଷମା କରିଦିଅ ନା କ୍ଷମା କରିଦିଅ। ହଉ ହେଲା ହେଲା ଏଥରକ ଛାଡ଼ିଦେଲି କିନ୍ତୁ ସାବଧାନ ଏ କଥା ତୁମ ଛଡା ଆଉ କେହି ନ ଜାଣେ ଯେମିତି ନହେଲେ ଦେଖିବ। ଗୌରୀ ଏଥରକ ମଣିଷ ରକ୍ଷା ପାଇଗଲା। ये पोड़ा मुआटा ये चाଳ ଉପରେ ବସି ଶୁଣୁଥିବ ବୋଲି କିଏ ଜାଣିବ କହିଲ। ଚାଲ ଚାଲ ମତେ ଖାଇବାକୁ ଦବ ଚାଲ। ଖାଇବାକୁ ଦେବି ସିନା ହେଲେ ବିଷୟରେ କେମିତି ନଥିଲେ ଅନୁ ବାବୁ କଣ ହେଇଛି ବା ଆଜି କଣ ଭାରି ଖୁସି? ନାଇଁ ମ ସେମିତି କିଛି ନୁହେଁ କଣ ଗୋଟେ ହେଇଥିବ ନା। ନାଇଁ ମ ତୁ ଗଲୁ ହଉ ହେଲା। ହସି ହସି ମୋ ପେଟଟା ପୁରା ଫାଟିଗଲା ଭଳିଆ ଲାଗୁଛି। ମୁଁ ତ ସେଇ କଥା କହୁଛି କଥାଟାକୁ ପେଟ ଭିତରେ ଲୁଚେଇକି ରଖିଲେ ପେଟ ଫାଟିଯିବ। ମୋ ଆଗରେ କହି ପକଉନ ଦେଖିବ କେତେ ଆରାମ ଲାଗିବ। ତୁ ସତ କହୁଛୁ ତ? ହଁ ବା ମୋ କଥା ମାନ ମତେ କହି ପକାଅ। ତୁ କିନ୍ତୁ କାହାକୁ କହିବୁନି। ମୁଁ କାହିଁ କାହାକୁ କହିବାକୁ ଯିବି କହୁନା ଶୁଣ। ବୁଝିଲୁ ଭାଇ ଏଇ ଜାମୁ କୋଳି ଗଛ ତଳେ ମାଧିଆ ସେ ଭାଲୁକୁ ଦେଖିଥିଲା ଆଉ କୋଳି ଖାଇସାରି ସେ ତ ଏମିତି ନାଚିଲା ତାପରେ ତ ଦୁମୁକିନି ହେଇକି ପଡିଗଲା। ସତରେ ଭାଇ ଆମେ ହେଲେ ଟିକେ ଦେଖିଥାନ୍ତେ କେତେ ମଜା ଲାଗିଥାନ୍ତା କହିଲ। ଥନ୍ତଲ ଭାଲୁ ନାଚ ପରା। ଆମେ ସିନା ମାଧିଆ ହେଇଥିଲେ ଦେଖିଥାନ୍ତେ। ଦେଖିଥିଲେ ମନ ତ ପୁରା ଖୁସି ଆଜି ମାଧିଆ ଆଉ ତାର ସ୍ତ୍ରୀ ଗାଁର ସମସ୍ତଙ୍କୁ କହିଦେଲେ ଏଥର ତାହେଲେ ଆଉ ରକ୍ଷା ନାହିଁ ରେ ମାଧିଆ।
ଆରେ ହେ ମୁଁ କ'ଣ ଜଙ୍ଗଲ ଭିତରେ ଯାଉଛି? କ'ଣ ଭାଲୁ ମୋତେ ଘରୁ ଉଠେଇ ଆଣିଛି କି? ମଲା ମଣିଷ। भालू काका हे भालू काका वाड़े जाउछ एका एका ପିଠିରେ ବୋହିଛି ଖଟିଆ ଚହିରେ ଶୋଇଛି ମାଧିଆ ବିଶ୍ୱାସ ଦେଇଛି ମତେ ବିଷ କରିବି ଜୀବନ ତାର ଶେଷ। ବିଛୁଆତି ଲତା ବୋହିଛ ମାଧବ ବୋଲି ଯେ କହୁଛ ମଣିଷ ଗଛର ଅନ୍ତର ଜାଣୁନ ବାୟା କାହିଁକି ହେଉଛ? ଗୌରୀ ଗୌରୀ ଏଇ ଚୁପ୍ ଚୁପ୍ ଭାଲୁ କଥା କାହାକୁ କହିଥିଲୁ? ନାଇଁ ବା ମିଛ କଣ ନା କହୁଛି? କୁସୁମକୁ କହିଥିଲି। କାହିଁ କହିଲୁ? ପେଟରେ ୟାର କିଛି ରହିବନି। ଗାଁଟା ସାରା କଥାଟା ବ୍ୟାପି ଯାଇଛି। ଭାଲୁ ମତେ ଟେକିକି ନେଇକି ଯାଇଥିଲା, ମରୁ ମରୁ ବଞ୍ଚିକି ଆସିଛି। ମୋର ଦୋଷ ହେଇଯାଇଛି, ମତେ କ୍ଷମା କର। ମୁଁ ଏମିତି କାମ କେବେ କରିବିନି। ହଉ ହଉ। ଭାଲୁ ଆଉ ମାଧବର କାହାଣୀ ତମାନେ ଶୁଣିଲ। କଥାରେ ଅଛି ତୁଣ୍ଡ ବାଇଦ ସହସ୍ର କୋଶ। ମାଧବ ଭାଲୁ ସାଙ୍ଗରେ ପ୍ରଥମେ ଥଟ୍ଟା ପରିହାସ କଲା। ସେ କଥା ସାରା ଗାଁ ଲୋକ ଜାଣିଗଲେ। ଭାଲୁ ରାଗିଗଲା। ରାଗିକି ମାଧବର ଜୀବନ ନେବାକୁ ବସିଲା। ମାଧବର ସିନା ଉପସ୍ଥିତ ବୁଦ୍ଧି ଥିଲା ବୋଲି ସେ ନିଜକୁ ବଞ୍ଚେଇ ନେଲା, କିନ୍ତୁ ତମମାନେ ମନେ ରଖ, ଏଇ ମାଧବ ପରି କାହାରି ସାଙ୍ଗରେ ଥଟ୍ଟା ପରିହାସ କରିବନି, କାରଣ ସେମିତି କାମ କଲେ ଅନ୍ୟମାନଙ୍କର କୋପ ଦୃଷ୍ଟିରେ ଶିକାର ହେବାକୁ ପଡ଼େ। ସେମିତି ଥଟ୍ଟା ପରିହାସ ତମମାନେ କରିବନି। ଠିକ୍ ଅଛି, ଏବେ ତମମାନେ ଘରକୁ ଯାଅ। କାଲି ଆସିଲେ ଆଉ ଗୋଟେ ନୂଆ କାହାଣୀ କହିବି।